ପରିବେଶ ପ୍ରଦୂଷଣ ରୋକିବା ପାଇଁ ପ୍ରଚୁର ବୃକ୍ଷରୋପଣ ଏକମାତ୍ର ଉପାୟ। ଏହାକୁ ଦୃଷ୍ଟିରେ ରଖି ଆଜି କଟକ ଜିଲ୍ଲା 14 ପୌରପାଳିକା ସ୍ଥିତ 10 ନମ୍ବର ୱାର୍ଡର ଗୁଣ୍ଡିଚା ବିହାରୀ ଅଞ୍ଚଳରେ ଶ୍ରୀ ଜଗନ୍ନାଥ ଯୁବ କ୍ଲବ ଓ ବିରାଟ ଗାଦିକାଳୀ ମନ୍ଦିର ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଚାରାରୋପଣ କରାଯାଇଛି। ଯୁବ ସମାଜସେବୀ ବିଷ୍ଣୁଚରଣ ପରିଡ଼ା ଅତିଥି ଭାବେ ଯୋଗଦେଇ 88ରୁ ଅଧିକ ବୃକ୍ଷରୋପଣ କରିଥିଲେ। ଏଥିସହିତ ଚୌଦାର ବିଭିନ୍ନ ଅଞ୍ଚଳରେ ବ୍ୟାପକ ବୃକ୍ଷରୋପଣ କରିବା ସହ ବୃକ୍ଷ ଲଗାଇ ଲୋକମାନଙ୍କୁ ସଚେତନ କରାଇବା ମୂଳ ଲକ୍ଷ୍ୟ ବୋଲି ଅନୁଷ୍ଠାନ ସଦସ୍ୟମାନେ କହିଛନ୍ତି।